ଫୁଟବଲ ଟୁର୍ଣ୍ଣାମେଣ୍ଟ ବେଳେ ବଜ୍ରାଘାତ, ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 13 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ରାଉରକେଲା ହାତୀବାରୀ ଗାଁର ଦିନେଶ ଗଞ୍ଜୁ ଓ ବାସୁଦେବ ଗଞ୍ଜୁ। ରାଉରକେଲା ହାତୀବାରୀ ଗାଁର ଏକ ଫୁଟବଲ ଟିମ୍ 10 କିଲୋମିଟର ଦୂର ଝାଡ଼ଖଣ୍ଡ ପରବା ଗାଁକୁ ଫୁଟବଲ ଖେଳିବାକୁ ଯାଇଥିଲା। ମ୍ୟାଚ୍ ଦେଖୁଥିବା ବେଳେ ବଜ୍ରପାତରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଦିନେଶ। 13 ଜଣଙ୍କୁ ହାତୀବାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ନଥିବାରୁ କମ୍ପାଉଣ୍ଡର ପ୍ରାଥମିକ ଚିକିତ୍ସା କରି ରାଉରକେଲା ସରକାରୀ ଡାକ୍ତରଖାନାକୁ ରେଫର କରିଦେଇଥିଲେ। ତେବେ ବିଳମ୍ବ କରିଥିଲା 108 ଆମ୍ବୁଲାନ୍ସ, ଯେଉଁଥିପାଇଁ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ହାତୀବାରୀ କବି ବସ୍ତିର ବାସୁଦେବ ଗଞ୍ଜୁଙ୍କର ମୃତ୍ୟୁ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଭାଇ ଯାଇଥିଲେ ପାରବା ଖସି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ, ଆଉ ଖେଳିବା ପାଇଁ ଯାଇଥିଲେ। ସେ ଟାଇମ୍ରେ ସେ ବସିଥିଲେ, ଖେଳ ହଉଥିଲା, ତ ସେ ଦେଖୁଥିଲେ, ବୋଲେ ତାଙ୍କ ଖେଳ ସରିଯାଇକି ସେ ଦେଖୁଥିଲେ, ଦେଖୁଥିଲା ବେଳକୁ ସେ ବଜ୍ରପାତ ହେଲା ଆଉ ସେ ଏମିତି ହେଇଯାଇଛି। ଖେଳିବା ସମୟରେ ବର୍ଷା ହଉଥିଲା, ଆଉ ବର୍ଷା ଛାଡ଼ିଲା ହାଫ୍ ଟାଇମ୍ ହେଇଥିଲା। ହାଫ୍ ଟାଇମ୍ ସମୟରେ ଆମେ ସମସ୍ତେ ମିଳିକି ଡିସ୍କସ୍ କରୁଥିଲେ କି କେମିତି ଖେଳିଲେ ଜିତିବା ବୋଲିକି, ହେଲେ ସେତେ ସମୟରେ ବର୍ଷା ଛାଡ଼ି ଯାଇଥିଲା ଆଉ ସଡନ୍ ବିଜୁଳି ଚମକିଲା, ତ ଆମ ପିଲାମାନଙ୍କୁ କିଛି ଆହତ ହେଇଗଲେ, ଆଉ ଗୋଟେ ସାଙ୍ଗ ସ୍ପଟ୍ ଡେଥ୍ ହେଲେ।